ଧନ୍ୟବାଦ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ, ଯାହାକୁ କୁହାଯାଉଛି ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ। ଏବଂ ଏହାର ଯେଉଁ କୁହାଯାଉଛି ପ୍ରଥମ ଗଦ୍ୟ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ତାଙ୍କ ଜୀବନୀ ଓ ସାହିତ୍ୟ କୃତି, ଏ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯାହା କୁହାଯାଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଆମେ 6 ନମ୍ବର ଠାରୁ ଆରମ୍ଭ କରିବା ପିଲାମାନେ ନିଶ୍ଚିତ। ଏହି ସଂକ୍ଷିପ୍ତ ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ହେବା ଦରକାର ନିଶ୍ଚିତ ଭାବରେ। ଏବଂ କୁହାଯାଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଏବଂ ସାହିତ୍ୟ କୃତି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିଲାବସ୍ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପାଦାୟ। ତେବେ କାଳ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ। ପ୍ରଥମ କରି 6 ନମ୍ବର ଠାରୁ ଆରମ୍ଭ କରାଯାଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପଚରାଯାଇଛି, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଉତ୍ତର ନିଶ୍ଚିତ ଭାବରେ ହେବ ମାଣବସା ଗୁରୁବାର, ଯାହାକୁ ଆମେ କହୁଛେ ଲକ୍ଷ୍ମୀ ପୂଜା। ଏହି ତିଥିରେ ଜନ୍ମଗ୍ରହଣ କରିଥିବାରୁ କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଛି, ଗୋଟିଏ ବାକ୍ୟରେ ଉତ୍ତର। ଆସନ୍ତୁ 7 ନମ୍ବର ପ୍ରଶ୍ନ ପଚରାଯାଇଛି, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତାଳପଦା ଗ୍ରାମ। ଏବେ ଆସନ୍ତୁ ଆଲୋଚନା କରିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ପଚରାଯାଇଛି, କାନ୍ତ କବିଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? କାନ୍ତ କବିଙ୍କ ପିତାଙ୍କ ନାମ କ'ଣ ଏବଂ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଉତ୍ତର ଆସିଲା, କାନ୍ତ କବିଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ସେ ବୃତ୍ତିରେ ଜଣେ ଶିକ୍ଷକ ଥିଲେ। ଆସନ୍ତୁ ଆଲୋଚନା କରିବା 9 ନମ୍ବର। ଏହି 9 ନମ୍ବର ପ୍ରଶ୍ନରେ ପଚରାଯାଇଛି, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଏହାର ଉତ୍ତର ନିଶ୍ଚିତ ଭାବରେ, କବିତା ଲେଖା ପାଇଁ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। 10 ନମ୍ବର ପ୍ରଶ୍ନ ଆମକୁ ପଚରାଯାଇଛି, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ନିଶ୍ଚିତ ଭାବରେ ଖୁବ୍ ସହଜ ଉତ୍ତର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି ଏବଂ ସେ କଣ୍ଟପଡ଼ା ଜମିଦାରଙ୍କ କନ୍ୟା ଥିଲେ। 11 ନମ୍ବର ପ୍ରଶ୍ନ ପଚରାଯାଇଛି, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଉତ୍ତର ନିଶ୍ଚିତ ଭାବରେ ରିପନ୍ କଲେଜ କଲିକତା। ଏବେ ଆସନ୍ତୁ ଆମେ ଆଲୋଚନା କରିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ପଚରାଯାଇଛି, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକ ଅଭିନୟ କରିଥିଲେ? ଉତ୍ତର ନିଶ୍ଚିତ ଭାବରେ ଆସିବ, କାଞ୍ଚି କାବେରୀ ନାଟକ ସେ ରେଭେନ୍ସା ମହାବିଦ୍ୟାଳୟରେ ଅଭିନୟ କରିଥିଲେ। ଆସନ୍ତୁ ଆଲୋଚନା କରିବା 13 ନମ୍ବର କ୍ଷୁଦ୍ର ପ୍ରଶ୍ନ, ଯାହାକି ପଚରାଯାଇଛି, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? ଉତ୍ତର ନିଶ୍ଚିତ ଭାବରେ ହେବ, ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା। ଏବେ ଆସନ୍ତୁ ଆଲୋଚନା କରିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଛାତ୍ରାବସ୍ଥାରେ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର? ଛାତ୍ରାବସ୍ଥାରେ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କର ଦୃଷ୍ଟି ସେ ଆକର୍ଷଣ କରିଥିଲେ? ଉତ୍ତର ନିଶ୍ଚିତ ଭାବରେ ଆସିବ, ମୁକୁର ପତ୍ରିକା ସେତେବେଳର ଖୁବ୍
ସାହିତ୍ୟ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଥିବା ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟର ସମ୍ପାଦକ ବାଗ୍ମୀ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ଆସନ୍ତୁ 15 ନମ୍ବର ପ୍ରଶ୍ନକୁ ପିଲାମାନେ ଆଲୋଚନା କରିବା। 15 ନମ୍ବର ପ୍ରଶ୍ନରେ ପଚରାଯାଇଛି, କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ? କାନ୍ତ କବିଙ୍କ କୁଳଗୁରୁଙ୍କ ନାମ ନିଶ୍ଚିତ ଭାବରେ ବାବାଜୀ ରାମଦାସ। ଆସନ୍ତୁ ଆଲୋଚନା କରିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଉତ୍ତର, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଗୋପୀନାଥ। ଏବେ ଆଲୋଚନା କରିବା 17 ନମ୍ବର ପ୍ରଶ୍ନ ଏବଂ 17 ନମ୍ବର ପ୍ରଶ୍ନରେ ପଚରାଯାଇଛି, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ ଏହି କବିତାଟି ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଉତ୍ତର, ନିଶ୍ଚିତ ଭାବରେ 1912 ମସିହା ବାଲେଶ୍ୱର ଅଧିବେଶନରେ ଉତ୍କଳ ସମ୍ମିଳନୀ କକ୍ଷରେ ବନ୍ଦେ ଉତ୍କଳ ଜନନୀ ପ୍ରଥମ କରି ଗାନ କରାଯାଇଥିଲା। ଏବେ ଆସନ୍ତୁ ଆଲୋଚନା କରିବା 18 ନମ୍ବର ପ୍ରଶ୍ନ, ଯାହା ପଚରାଯାଇଛି, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଯାହାର ଉତ୍ତର ହେବ, ଗୋପୀନାଥ ପ୍ରେସ। ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଉତ୍ତର, 1937 ମସିହାରେ। 20 ନମ୍ବର ପ୍ରଶ୍ନ, ଅସହଯୋଗୀର ଆତ୍ମକଥା, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଅସହଯୋଗୀର ଆତ୍ମକଥା। ଏହା 5ଟି ସଂଖ୍ୟାରେ ପ୍ରକାଶିତ ହୋଇଥିଲା। 21 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିବା ଯେଉଁ ଅସମ୍ପୂର୍ଣ୍ଣ ଉପନ୍ୟାସ, ତାର ନାମ ନିଶ୍ଚିତ ଭାବରେ କଣା ମାମୁ। 22 ନମ୍ବର ପ୍ରଶ୍ନ, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଭାଗବତ ପ୍ରସାଦ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତା ଯିଏ ଭାଗବତ ପ୍ରସାଦ, ସେ କାହିଁକି ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ? ତାର ଉତ୍ତର ନିଶ୍ଚିତ ଭାବରେ କୁହାଯାଇଛି, ଲବଣ ସତ୍ୟାଗ୍ରହ ସମୟରେ ଇଂରେଜ ସରକାର ବା ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। ଏହିଭଳି ଭାବରେ ଆମେ 6 ଠାରୁ 22 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମାଧାନ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଦୀର୍ଘ ପ୍ରଶ୍ନ ଏବଂ ତାର ଉତ୍ତରକୁ ସମାଧାନ କରିବା। ବନ୍ଦେ ଉତ୍କଳ ଜନନୀ।